ଆଜିର ଘଟଣା କାଲିଠୁ ହେଲାଣି ଘଟଣାଟା ହେଉଛି କାହିଁକି ଦେଖନ୍ତୁ କାଲି ସନ୍ଧ୍ୟା 6ଟା ବେଳକୁ ବହୁତ ଲେଡ଼ିସ୍ ଏଇଠିର ଲୋକମାନେ ଆସିଥିଲେ ସେ ସମୟରେ ଆପଣଙ୍କୁ ତ ମିଡ଼ିଆ ମାଧ୍ୟମ ମୁଁ ଜଣେ ସମାଜସେବୀ କେଉଁ ଭାଷାରେ କହିବି ବେଶିଆଠୁ ଧରିକିରି ଦୋ ଅକ୍ଷର ଭାଷାରେ ଯାହା ଥିଲା ଝିଅକୁ ମୋତେ ସେ ମହିଳାମାନେ ହେଲେ ମଧ୍ୟ ଅଛନ୍ତି ମାନେ ଏ ଭାଷାରେ ପ୍ରୟୋଗ କରୁଛନ୍ତି ଏଇଠିକି ଆସିକିରି ତାପରେ ରାତିରେ ଆମର ଝିଅକୁ ଏଠି ଯେଉଁ ତର୍ପଲ ପକାଇଥିଲି ଛତା ପକାଇଥିଲି ନିଆଁ ପକାଇଛନ୍ତି ଅଳିଆ ପକାଇଛନ୍ତି ତାପରେ କୁକୁରର ରୁମ ଆଣିକିରି ଗୋଟେ ଗୋଛାଟେ ତା ଖାଇବା ଖାଦ୍ୟରେ ପକାଇଛନ୍ତି ତଳବାଟେ ଉପରଟେ କିରୋସିନ ତାକୁ ଗରମ ପାଣି ଢାଲିଛନ୍ତି ତଳବାଟେ ଏଇଠୁ ଉଠିବା ପାଇଁ ତା ଦ୍ୱାରା ମୋର ଗୋଟେ ଭୁଲ ଥିଲା କ'ଣ ତା ଦାଣ୍ଡପିଣ୍ଡାରେ ଝିଅ ପାଖରେ ବସି ପଡ଼ିଥିଲି ରାସ୍ତାରେ ବସିବାର ଥିଲା ସେଥିପାଇଁ ତାକୁ ଧକିଆ ମାରିବାଟା ମାନେ ତୋଟିକି ଧରିକିରି ମାରିଦେବା ଆସିବାଟା ଭଦ୍ରଲୋକ ଗାଁ ସାରା ସାହି ସାରା ଲୋକ ପାଟି କରୁଛନ୍ତି ନହେଲେ ଯେତିକି ମାନେ ତୋଟିକି ଧରିଦେଇଥାନ୍ତା ମୋ ତାକୁ ଚେୟାରରୁ ମଧ୍ୟ ଠେଲା ପେଲା ମୋତେ ହେଲେ ଠେଲା ପେଲା ଆଉ ମାନେ ତଳକୁ ଆମେ ଆସିଲୁ ଆରି ସେତେବେଳକୁ ଭଦ୍ରଲୋକ ସାହି ବାସିନ୍ଦା ସମସ୍ତେ କହିଲେ ପ୍ରମିଳା ମା ତୁମ ଜରିଆରେ ଆମେ ଯାହେଲେ ଗୋଟେ ଡିସାଇଡ଼ କରିବୁ ଆଜି ତ ସନ୍ଧ୍ୟାକୁ ଡିସାଇଡ଼ ହେବାର ଥିଲା ଆଜି ଏ ଘଟଣାଟା କାହିଁକି ଘଟିଲା ଯିବା ଆସିବା ଏଡ଼ ବଡ଼ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କର ଆଜି ତା ପାଇଁ ମୁଁ ଭାବିଥିଲି ଭଗବାନ ଅଛନ୍ତି ତା ପାଇଁ ବୋଲି ସାହିର ଭାଇମାନେ ନିଶ୍ଚୟ ବାହାରିବେ ସହଯୋଗ କରିବେ ଏବେ ହେଲେ ମଧ୍ୟ ବର୍ତ୍ତମାନ ସେ ମାନେ ସାହି ବାସିନ୍ଦା ଏକଜୁଟ ହୋଇଛନ୍ତି ଥାନାକୁ ଡକେଇଛନ୍ତି ଝିଅ ଚାହୁଁଛି ଯେ ଥାନାକୁ ନ ଯାଇକିରି ମୋର ହେଲେ ଇଜ୍ଜତ ମାନ ମର୍ଯ୍ୟାଦା ଯାଇଛି ଭାଷା ଅଭାଷା ହେଇଛି ମୁଁ ହେଲେ ମଧ୍ୟ ଏଫଆଇଆର ଗୋଟେ ଦେବି ମୁଁ ହେଲେ ଛାଡ଼ିବିନି କାହିଁକିନା ଯେଉଁ ପ୍ରକାର ବେଜିତି ହେଇଛି ଭାଇରାଲ ହେଉଛି ବର୍ତ୍ତମାନ ରେକର୍ଡ଼ିଂ ମୁଁ କୋର୍ଟରେ ନେଇ ପ୍ରଡ୍ୟୁସ୍ କରିବି ଏଗୁଡ଼ା କ'ଣ ଭାଷା ଏଗୁଡ଼ା କ'ଣ ମଣିଷ କୁହନ୍ତି କେଉଁମାନେ କୁହନ୍ତି ମଦ ପିଇକିରି ଯେଉଁମାନଙ୍କର ହୋସ ନଥାଏ ସେଇ ଭାଷା କୁହନ୍ତି କିନ୍ତୁ ଆଜ୍ଞା ଦୁଃଖର ବିଷୟ ଆମେ ଭାବିଥିଲୁ ଗୋଟେ ଶାଶୁର ତାର ଆଜି ଯିବା ଆସିବା ହେଲେଣି ଗୋସେଇ ବାପା ଜଣେ ଯିବା ଆସିବା ହେଲେ ଆଉ ଜଣେ ଭଦ୍ର ମହିଳା ଆସିଥିଲେ ସିଏ ସମ୍ମାନ ମୋତେ ଦେଲେ ସେ ଘର ଭିତରେ ଅଛନ୍ତି ସମ୍ମାନ ଦେଇକିରି ଗଲେ କିନ୍ତୁ ଖରାପ କହିନଥିଲେ ଏତେବେଳ ପର୍ଯ୍ୟନ୍ତ କାହିଁ ଆମେ ଖରାପ ହୋଇନଥିଲୁ ତାପରେ କୁକୁରଟା ଆଉ ଛାଡ଼ିଲ ତାପରେ କବାଟ ଖୋଲିଲ ସମାଧାନ ଭଦ୍ରଲୋକ ସାହି ବାସିନ୍ଦା ଗୋଟେ ନିଷ୍ପତ୍ତି କରିଛନ୍ତି ସମାଧାନ କରିବା ପାଇଁ କ'ଣ 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି ତେବେ ଆଜି ହିଁ ଆସନ୍ତୁ TSC ଗୁରୁକୁଲ ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ TSC ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।